ଗୋଟିଏ ଦିନ ଦୁଷ୍ଟ ଶିକାରୀ ଆସିଲା। ହାତରେ ଗନ୍, ଅନ୍ୟ ହାତରେ ଡୋରି। ସେ ହାତୀକୁ ବାନ୍ଧିଦେଲା। ହାତୀ କାନ୍ଦିଲା, ମୋତେ ବଞ୍ଚାଅ। ବାନର, ହରିଣ, ପକ୍ଷୀ ସମସ୍ତେ ମିଶିଗଲେ। ବାନରମାନେ ଲାଗିଲେ, ପକ୍ଷୀ ଡାକିଲେ, ହରିଣ ବିକ୍ରମ କଲେ। ଶିକାରୀ ଉଭୟ ଗନ୍ ଛାଡ଼ି ପଳାଇଗଲା। ହାତୀ ମୁକ୍ତ ହେଲା, କହିଲା, ଧନ୍ୟବାଦ, ତୁମେ ମୋର ସତ୍ୟକାର ପରିବାର। ସେଥିଠାରୁ ସମସ୍ତେ ପ୍ରତିଜ୍ଞା କଲେ, ଆମେ ଜଙ୍ଗଲରେ କେହି ଅନାଥ ନୁହେଁ। ମିତ୍ରତା ଓ एकता बड़ा शक्ति अच्छी। दोस्तों, वीडियो कैसा लगा कमेंट करके जरूर बताइए। लाइक और शेयर और सब्सक्राइब करना मत भूलिए। आपका सपोर्ट मेरे लिए बहुत मायने रखता है। जल्द ही मिलते हैं एक नए और